ପାଞ୍ଚଟା ସରପଞ୍ଚ ବଦଳି ସାରିଲାଣି। ଆପଣ ଦୁଆରେ ପିଇବା ପାଣି ଆଇଲାଣି, ଏଥିରେ ପଢିବେ ପିଇବା ପାଣି ପାଇଁ କେତେ ପଇସା ଆଉଛି। ଭୋଟ କାମ ସରିଗଲା ମାନେ ସଇଲା ସଇଲା ହେଇଛି ଆମେ କରିଦେବୁ ବା ଆପଣ ବୁଝନ୍ତୁ, କରିଦେବୁ ବା ବୁଝେଇ ଦଉଛି ଆପଣଙ୍କୁ ସେଇ ଜିନିଷଟା। ଆପଣ ଯୋଉ 25 ବର୍ଷ ହେଲାଣି ଭୋଟ ଦେଇଛନ୍ତି, ଗୋଟାଏ ଦଳକୁ ଦଉଛନ୍ତି, କେବଳ ଲୋକ ବଦଳୁଛନ୍ତି। ସରପଞ୍ଚ 5ଟା ବଦଳି ସାରିଲେଣି, ଦଳ ବଦଳିଛି, ଦଳ ସେଇ ଗୋଟାଏ ଦଳ ବିଜେଡି ଦଳକୁ ଭୋଟ ଦଉଛନ୍ତି। ଆପଣ ପରିବର୍ତ୍ତନ କରନ୍ତୁ, ମୋ କଥା ବୁଝିପାରିଲେ କି? କେବଳ ହେଇ ମୁଁ ଏଥର ସରପଞ୍ଚ ଠିଆ ହେଲି ବିଜେଡି ଦଳରୁ, ମୁଁ କହିଦେଲି ଏଥର ରାସ୍ତା କାମ କରିଦେମି, ପାଣି ଆସିଯିବ, ମୋର କିଛି କଲି ନା, ଖାଇ ପିଇ ଘରେ ଶୋଇଲି। ଆରଥରକୁ ଆଉ ଗୋଟେ ଲୋକ ଆଇଲା ସେଇ ବିଜେଡି ଦଳର ସରପଞ୍ଚ, କହିଲା ମଉସା ସିଏ ସବୁ ଖାଇଯାଇଛି, ମୁଁ ଆଉ ଖାଇମି ନା, ମୁଁ ଏଥର କରିମି। ଆପଣ କିନ୍ତୁ ସେଇଠି ଭୋଟ ଦେଲେ, କିନ୍ତୁ ସେଇଟା ଲୋକ ବଦଳିଲେ, ଦଳ ବଦଳିଲା କି? ଦଳ କୋଉଟା? ଦଳ ଆଜିକି 25 ବର୍ଷ ହେଲାଣି ଗୋଟାଏ ଦଳ ଶାସନ କରୁଛି, ସେ ହଉଛି ବିଜେଡି ଦଳ। ବିଜେପି ଭାରତୀୟ ଜନତା ପାର୍ଟି ଏଠିକି ଆସିନାହିଁ, ଆପଣଙ୍କ ପାଖକୁ ସରକାର ଶାସନକୁ ଆସିନାହିଁ। ନ ଆସିକି ବି ରାଜ୍ୟ ଯେତିକି ମାଗୁଛି ଆପଣଙ୍କ ପାଇଁ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଆଉଛି, ରାଜ୍ୟ ଯେତିକି ମାଗୁଛି ତାଠାରୁ ଅଧିକା ଦଉଛି କେନ୍ଦ୍ର ସରକାର, ମୋଦି ପଠାଉଛନ୍ତି, କିନ୍ତୁ ଆପଣମାନେ ପାଇପାରୁନାହାନ୍ତି। ତାର କାରଣ କାହିଁ ବୁଝିଛନ୍ତି? ଆପଣ କହୁଛନ୍ତି ଖାଲି ଆପଣ ଆସିବେ ଭୋଟ ବେଳେ କହିବେ ପଳେଇବେ, ଆପଣ ବୁଝିପାରିଲେ ନା। ଭୋଟ ବେଳେ କହୁଛି କିଏ? ସେଇ ଗୋଟାଏ ଦଳ ବିଜେପି ଏଠି ଶାସନ କଲାନି କି ଓଡ଼ିଶାରେ? ବର୍ତ୍ତମାନ ଶାସନ କିଏ ଅଛି? ବିଜେଡି ଦଳ ଅଛି, ବୁଝିପାରିଲେ? ଏବେ ଲୋକ ଦଳ ବଦଳଉନାହାନ୍ତି, ଲୋକ ବଦଳେଇ ଦଉଛନ୍ତି। ଦଳ ଆପଣ ବଦଳାନ୍ତୁ, ଆମେ ଆସିଛୁ ଆପଣଙ୍କୁ ଜଣେଇବା ଲାଗି ଯେ ମୋଦି କ'ଣ ଦଉଛି। ଆପଣଙ୍କୁ ମାଗଣା ଚାଉଳ ଦଉଛି କେନ୍ଦ୍ର ସରକାର, ମୋଦି ଆପଣଙ୍କୁ ପାଇଖାନା ଦଉଛି, ମୋଦି ଆପଣଙ୍କୁ ଭତ୍ତା ଦଉଛି, ଆପଣଙ୍କୁ ଉଜାଲା ଗ୍ୟାସ୍ ଦଉଛି। ଗୋଟେ ସାଧାରଣ ଲୋକର ଯାହା ପିଇବା ପାଣି ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ହଉଛି, ଆଗରେ ଲେଖା ହେଇଛି, ପଢିବେ। ଆପଣ ବୁଝିପାରୁନାହାନ୍ତି, ଆପଣ ମନରେ କ'ଣ ବୁଝେଇ ଦେଇଛନ୍ତି କୁହନି? ହେଇ ଇଲେକ୍ସନ ଆଇଲା, ସେ ଆସି ବୁଝେଇବେ, ଭୋଟ ନେଇଯିବେ, ତାପରେ ପଳେଇବେ। ଏଇଟା ହଉଛି, ଏଇଟା ପୁରା ସତ କଥା ଆପଣ କହୁଛନ୍ତି, କିନ୍ତୁ ଆପଣ ବୁଝିବା ଟିକେ ଭୁଲ କରୁଛନ୍ତି। କ'ଣ ବୁଝୁଛନ୍ତି ଭୁଲ? ଯେ ଆପଣ ଯୋଉ ଲୋକ ବୁଝେଇ ପଳାଉଛନ୍ତି ଭୋଟ ନେଇକି, ସେ ଗୋଟାଏ ଦଳର, ଦଳ ବଦଳି ନାହିଁ, କେବଳ ଲୋକ ବଦଳି ଯାଇଛନ୍ତି। ଆରଥର ମୁଁ ସରପଞ୍ଚ, ଆରଥର ସିଏ ସରପଞ୍ଚ, କିନ୍ତୁ ଦଳ ସେଇ ଗୋଟାଏ। ଆପଣ ଏଥର ଦଳ ବଦଳାନ୍ତୁ।